ଚଳିତ ବର୍ଷ ବହୁତ ବଢ଼ିଆ ଏଡ୍ସ ପ୍ରୋଗ୍ରାମ୍ କରିଥିଲୁ ୱାର୍ଲଡ ଏଡ୍ସ ଡେରେ। ଏ ବର୍ଷ ବି ଆମର ଛୋଟ ଛୋଟ ମାନେ ଇମ୍ପାକ୍ଟ ରହୁଛି, ଯେଉଁଥିରେ କି ଆମର ପିଲାମାନେ, ସ୍କୁଲ ପିଲାମାନଙ୍କୁ ଆମେ ବେଶୀ ଫୋକସ୍ କରୁଛୁ, କଲେଜ ପିଲାମାନଙ୍କୁ ଫୋକସ୍ କରୁଛୁ, RRC ପିଲାମାନଙ୍କୁ ଫୋକସ୍ କରୁଛୁ, ଯେଉଁମାନେ କି ସେମାନେ ଛୋଟ ଛୋଟ ଡ୍ରାମା ହଉ, ପେଣ୍ଟିଂ ହଉ, ରଙ୍ଗୋଲି ହଉ, ଫେସ୍ ପେଣ୍ଟିଂ ହଉ, ଏମିତି ଛୋଟ ଛୋଟ ଆକାରରେ ସେମାନେ ଦେଖାଉଛନ୍ତି କି ଏଡ୍ସଟା କେତେ ଗୁରୁତ୍ୱପୂର୍ଣ୍ଣ ଆମର ଗୋଟେ ରୋଗଟେ, ଆଣ୍ଡ ତାକୁ ଆମେ କେମିତି ବ୍ୟାପିବନି ବୋଲି ଆମେ କେମିତି ଇଏ କରିବା। ଯେମିତି ଆପଣ ଏବେ ବି ଜାଣିପାରୁଥିବେ କି ଆମେ ଗୋଟେ ଯଦି ଥଣ୍ଡା ଜ୍ୱର କାଶ ରୋଗ ବିଷୟରେ କିଛି ଆମେ ଗୋଟେ କହୁଛେ, ତ କେହି ବି ଲୋକ କିଛି ବି କ୍ୱେଶ୍ଚିନ୍ କରୁନାହାନ୍ତି, ସେଇଟା ନର୍ମାଲ୍ ଟପିକ୍ ହେଉଛି। କିନ୍ତୁ ଯେତେବେଳେ ଆମେ ଗୋଟେ ଏଡ୍ସ ଉପରେ ଗୋଟେ କଥା ଉଠାଉଛେ, ସେଠି ସାଙ୍ଗେ ସାଙ୍ଗେ ଲୋକଟେ ମୁଣ୍ଡ ତଳକୁ କରିଦେଉଛନ୍ତି, ନହେଲେ ଲୁଚି ଯାଉଛନ୍ତି, କିମ୍ବା ଲୋକ ଫ୍ରିଲି କଥା ହେଇପାରୁନାହାନ୍ତି, ଆସୁଛି। ପ୍ଲସ୍ ଆମେ ଘରେ ବି ଫ୍ରିଲି ଆମ ବାପା ମାଆଙ୍କ ସହିତ ଏଡ୍ସ ବିଷୟରେ, ଏସ୍ ଆଇ ଭି ଏଡ୍ସ ବିଷୟରେ କଥାବାର୍ତ୍ତା ହେଉନାହୁଁ। ସେଇଟା ହିଁ ଆମର ମେଣ୍ଟାଲିଟି, ସେଇ ଛୋଟ ଛୋଟ ମେଣ୍ଟାଲିଟିକୁ ଘର ଲେବଲ୍ରୁ ଆମେ କେମିତି ଆଭଏଡ୍ କରିବା, କେମିତି ଆମେ ବେଶୀ ମିଶିବା, କି ଯେତେ ଆମେ ଏଇଟା ଗୋଟେ ଏମିତି ରୋଗ ଜିଣିଲେ ଆମେ ଜାଣିବା। ତ ସେଥିପାଇଁ ମାନେ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେବ ଗୋଟେ ପିଲା ଏଚ୍ ଆଇ ଭି ଏଡ୍ସ ବିଷୟରେ ଜାଣୁ, ସେ କ'ଣ କେମିତି ଷ୍ଟେପ୍ ନେବ, ପ୍ଲସ୍ କେମିତି ରୋଗଟା ବ୍ୟାପିବ ନାହିଁ, ସେଇ ହିସାବରେ ଆମେ ମାନେ ଆଗକୁ ବଢ଼ିଲେ ଆମେ ଏଇଟା ମାନେ କଣ୍ଟିନ୍ୟୁ କରୁଛୁ କି ପିଲାମାନେ ଏଇଟାକୁ କଣ୍ଟିନ୍ୟୁ କରିବେ। ସେଇଥିପାଇଁ ଆମେ ଛୋଟ ଛୋଟ ପ୍ରୋଗ୍ରାମ୍ କରୁଛୁ। ଆଉ ଫଙ୍କସନ୍ରେ ଆମର ଏଇ ଇମ୍ପାକ୍ଟ ରହିବ କି ଆମର ଜନସାଧାରଣ ଲୋକ ଜାଣିବେ କି ଏଚ୍ ଆଇ ଭି ଏଡ୍ସର କ'ଣ ଇମ୍ପାକ୍ଟ ରହୁଛି ହେଲ୍ଥ ସିଷ୍ଟମ୍ରେ। ଏଡ୍ସ ହେବା ଦିନଠାରୁ, ଡାଇଗ୍ନୋସିସ୍ ହେବା ଦିନଠାରୁ 40 ବର୍ଷ ହେଇଗଲାଣି, କିନ୍ତୁ ଲୋକଙ୍କର ମାନସିକତା ଏବେ କିଛି ପରିବର୍ତ୍ତନ ଯଦିଓ ହେଇଛି, ଆହୁରି ବହୁତ ବାଟ ଯିବାକୁ ଅଛି। ଲୋକମାନଙ୍କୁ ପୁଣି ସଚେତନ କରିବାକୁ ଅଛି ଯେ ଆମ ଭିତରେ ଏଇ ଷ୍ଟିଗ୍ମା ରହିବା କଥା ନୁହେଁ, ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ଏଇଟା ରହିବା କଥା ନୁହେଁ। କାହିଁକି ନା ଆପଣ ଜାଣିଛନ୍ତି ଏଡ୍ସ ବ୍ୟାପିବାର ମାଧ୍ୟମ ଆପଣମାନେ ଜାଣିଛନ୍ତି, ଯେଉଁ ଜିନିଷ, ଯେଉଁ 4ଟା ମାଧ୍ୟମ ଅଛି ଆମର, ସେଇ 4ଟା ମାଧ୍ୟମ ବିଷୟରେ ଆମେ ଯଦି ଲୋକଙ୍କୁ ବତେଇ ପାରିବା, ତାହେଲେ ଆମେ ନିଜକୁ ରୋଗମୁକ୍ତ ରଖିପାରିବା। ଆଉ ଆଉ ଗୋଟେ ଜିନିଷ ମଧ୍ୟ ହେଉଛି, ଯେଉଁ ରୋଗୀ ମଧ୍ୟ ଅଛନ୍ତି ଆମ ଭିତରେ, ସେ ରୋଗୀ ଯଦି ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନଙ୍କର କୌଣସି କ୍ଷତି ହେଉନି, ମାନେ ସେମାନେ ଆମ ସହିତ ବସିକି କାମ ବି କରୁଛନ୍ତି, ନର୍ମାଲ୍ ଲାଇଫ୍ ବଞ୍ଚୁଛନ୍ତି। ଖାଲି ତାଙ୍କର ମଝିରେ ମଝିରେ ଭାଇରାଲ୍ ଲୋଡ଼୍ଟା ଟେଷ୍ଟିଂ କରିବା ଦରକାର, ବିକଜ୍ ଇମ୍ୟୁନିଟି କମିଯାଇଥାଏ, ଅନ୍ୟ ଡିଜିଜେସ୍ ଯେମିତି ନ ହେବ ସେଇଟା ମଧ୍ୟ ଆମେ ଦେଖିବା ଦରକାର। ଏବଂ ଏଇସବୁ ଯଦି କେୟାର୍ ନିଆଯାଇପାରେ, ଏ ଡିଜିଜ୍ କ୍ୟୁରେବୁଲ୍, ଆମେ ଲୋକଙ୍କୁ ବତେଇବାକୁ ପଡ଼ିବ ଯେ ଇଟ୍ ଇଜ୍ କ୍ୟୁରେବୁଲ୍, ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ରଖିବା କଥା ନୁହେଁ। ଲୋକ ବହୁତ ସଚେତନ ହେଲେଣି, କିନ୍ତୁ ସଚେତନତାର ଯେଉଁ ମାଧ୍ୟମଟା ଆଜି ଆମେ ନେଇଛୁ, ଆପଣମାନେ ଜାଣିଛନ୍ତି ପ୍ରଥମ ଯେଉଁ ମୋଡ୍ ଅଫ୍ ଟ୍ରାନ୍ସମିସନ୍ ସେଇଟା ହେଉଛି ଅନ୍ପ୍ରୋଟେକ୍ଟେଡ୍ ସେକ୍ସ। ଆଜିକାଲି ଯେମିତି ସୁପ୍ରିମକୋର୍ଟ ବର୍ତ୍ତମାନ ଆଲାଉ କରିଦେଇଛନ୍ତି ଲିଭ୍ ଇନ୍ରେ ଲୋକ ରହିପାରିବେ, ପିଲାମାନେ ବାହାରକୁ ଆସୁଛନ୍ତି, ତାଙ୍କ ସେମାନେ ମଧ୍ୟ ବହୁତ ଉଚ୍ଛୃଙ୍ଖଳ କିଛି କିଛି ହେଉଛନ୍ତି, ବାପା ମାଆ ଯାହା ମନା କରିବେ ସେମାନେ ସେମାନେ ନା ସେମାନେ ଏଇଟାକୁ ଭାବୁଛନ୍ତି ଏଇଟା ଆଡ଼ଭେଞ୍ଚର୍, ଆମେ କରିକି ଦେଖିବା କ'ଣ ଜିନିଷଟା। ତ ସେଥିରେ କିଛି କିଛି ଆଫେକ୍ଟେଡ୍ ମଧ୍ୟ ହେବାର ଚାନ୍ସେସ୍ ଅଛି। ନଟ୍ ଓନ୍ଲି ଦ୍ୟାଟ୍, ଆଉ କିଛି ମଧ୍ୟ ଯେଉଁ ସେକ୍ସ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି ଯେଉଁମାନେ, ଆପଣ ଧରନ୍ତୁ ଫିମେଲ୍ ସେକ୍ସ ୱାର୍କର୍ ହେଲେ, ମେଲ୍ ସେକ୍ସ ୱାର୍କର୍ ହେଲେ, ଆପଣଙ୍କର ଲଙ୍ଗ୍ ଡିଷ୍ଟାନ୍ସ ଟ୍ରକର୍ସ ହେଲେ, ଯେଉଁମାନେ କି ବହୁତ ଦୂରକୁ ଘର ଛାଡ଼ି ଯାଉଛନ୍ତି, ତାଙ୍କର ସେକ୍ସ ଇଜ୍ ଏ ଫିଜିକାଲ୍ ନିଡ୍, ଫିଜିଓଲୋଜିକାଲ୍ ନିଡ୍। ତ ସେଥିପାଇଁ ମଧ୍ୟ ଯେଉଁଠି ହୋଟେଲ୍ ଫୋଟେଲ୍ ଯେଉଁଠି ରହୁଛନ୍ତି, ସେମାନେ ଯେଉଁଠି ରେଷ୍ଟ କରୁଛନ୍ତି, ଯାହା କରୁଛନ୍ତି, ସେଠି ମଧ୍ୟ କିଛି କିଛି ଆଭେଲ୍ କରୁଛନ୍ତି। ତ ସେଇ ଜାଗାରେ ଯଦି ଅନ୍ପ୍ରୋଟେକ୍ଟେଡ୍ ସେକ୍ସ ପ୍ରାକ୍ଟିସ୍ କରାଯାଏ, ତାହେଲେ ସେଥିରେ ଆମର ଡିଜିଜ୍ ବେଶୀ ହୁଏ। ସେଥିରେ ଆମର କିନ୍ତୁ ଯେଉଁ ଏଜ୍ ଗ୍ରୁପ୍ଟା ବେଶୀ ଭଲନରେବଲ୍, ସେଇଟା ହେଉଛି ଆପଣଙ୍କର 15-49 ଇୟର୍ସ, ହେଲା, 48 ଯେଉଁ ବର୍ଷଟା ଆମର ମାନେ ଚାଇଲ୍ଡ ବିୟରିଂ ଏଜ୍ଟା, ସେଇଟା ବେଶୀ ଭଲନରେବଲ୍। ତେଣୁକରି ଆମେ ୟଙ୍ଗ୍ ପିଲାମାନଙ୍କୁ, ଯେଉଁମାନେ କି ରିସ୍କି ବିହେଭିଅର୍ ଦେଖିବେ, ସେମାନଙ୍କୁ କେମିତି ରିସ୍କ ବିହେଭିଅର୍ରୁ କ୍ଷାନ୍ତ କରିବା, ଯଦି ବି ସେମାନେ ଯାଉଛନ୍ତି କିଛି ଆଡ଼ଭେଞ୍ଚର୍ କରିବାକୁ ବାପା ମାଆଙ୍କ ଇଚ୍ଛା ବିରୋଧରେ, ତାହେଲେ ବି ନିଜକୁ କେମିତି ପ୍ରୋଟେକ୍ଟେଡ଼୍ ରଖିପାରିବେ। ନଟ୍ ଓନ୍ଲି ଦ୍ୟାଟ୍, ଯଦି ବି କେହି ତାଙ୍କ ଭିତରେ ଆଫେକ୍ଟେଡ଼୍ ହେଇଗଲେ, ସେମାନେ କେଉଁଠି ଯିବେ, କ'ଣ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଆମେ ତାଙ୍କ ପାଇଁ କ'ଣ କ'ଣ ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ପ୍ରୋଭିଜନ୍ ରଖିଛି, କେଉଁଠିକୁ ଯିବେ, କ'ଣ କରିବେ, କାହାକୁ ପରାମର୍ଶ କରିବେ, ଏଇସବୁ ଜିନିଷ ବିଷୟରେ ବାର୍ତ୍ତା ଦେବା ପାଇଁ ଆମେ ଆଜି କରିଛୁ। ଆଉ ଷ୍ଟିଗ୍ମା ଡିସ୍କ୍ରିମିନେସନ୍, ପର୍ସନାଲି ମୁଁ ଭାବେ ଯଦି ଆମେ ଏଇ ଜିନିଷଟାକୁ ନିଜେ ବି ପ୍ରାକ୍ଟିସ୍ରେ ଆଣିପାରିବା, ଯେ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ନ ରଖିଲେ ବୋଧହୁଏ ସମସ୍ତେ ଭଲେଣ୍ଟରିଲି, ଯେଉଁମାନଙ୍କର ହାଇ ରିସ୍କ ବିହେଭିଅର୍ ରହିଛି, କି ଧରନ୍ତୁ ମୁଁ ଗୋଟେ ସେକ୍ସ ୱାର୍କର୍ ପାଖକୁ ଯାଉଛି, ମୋ ଘରେ ଲୁଚେଇକି ଯାଉ କି କେମିତି ହେଲେ ବି ଯାଏ, ଯଦି ବି ଯାଉଛି ତାହେଲେ ବି ମୁଁ ମୋ ନିଜକୁ ମଧ୍ୟ ପରୀକ୍ଷା କରିନେବି, ସୋ ଦ୍ୟାଟ୍ ମୋର ଏଚ୍ ଆଇ ଭି ଆଫେକ୍ଟେଡ଼୍ ଯେମିତି ନ ହୁଏ। ଆପଣ ଜାଣିଛନ୍ତି ଏଚ୍ ଆଇ ଭି ଆଫେକ୍ଟେଡ଼୍ ହେଲେ ଆପଣଙ୍କର କ'ଣ ହେବ, ବଡ଼ିର ଇମ୍ୟୁନିଟି କମିଯିବ, ପ୍ରଥମେ ଇମ୍ୟୁନିଟି କମିଗଲେ ୟୁ ଆର୍ ସବଜେକ୍ଟ ଟୁ ମେନି ଅଦର୍ ଇନ୍ଫେକ୍ସନ୍ସ, ସେଇ ଇନ୍ଫେକ୍ସନ୍ରେ ଆପଣ ଏଡ୍ସ ହେଇଯିବ ଆପଣଙ୍କୁ, ଆକ୍ୟୁଟ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍,
ସିଣ୍ଡ୍ରୋମ୍ ହେଇଯିବ ଯାହାଫଳରେ ଟ୍ୟୁବରକ୍ଲୋସିସ୍ ହେଇପାରେ, କାପସି ସାର୍କମ ହେଇପାରେ, ଆହୁରି ବହୁତ ଜିନିଷ ହେଇପାରେ ଯେଉଁଥିରେ ଆପଣଙ୍କ ପ୍ରାଣ ବି ଯାଇପାରେ। କିନ୍ତୁ ଯଦି ଆମେ ସଚେତନତାର ବାର୍ତ୍ତାଟା ଆମେ ଦେଇପାରିବା, ପିଲାମାନଙ୍କୁ ଉଚ୍ଛୃଙ୍ଖଳ ହେବାରୁ ରଖିପାରିବା, ଉଚ୍ଛୃଙ୍ଖଳତାରୁ ଅଲଗା ରଖିପାରିବା, ଏବଂ ପ୍ରୋଟେକ୍ସନ୍ କେଉଁଠି ପାଇବେ, କେଉଁଠି ଯଦି ବି ହେଇଗଲା କିଛି କେଉଁଠିକି ଯିବେ, କାହାକୁ ପଚାରିବେ, କେମିତି କ'ଣ ଟ୍ରିଟମେଣ୍ଟ ଅଛି, ଏଇସବୁ ବିଷୟରେ ସଚେତନତା କରିବା ପାଇଁ ଆଜି ଆମେ ଏଇ ନାଟକ ମାଧ୍ୟମରେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ଆମର ଏଇଟା ଓଡ଼ିଶା ଷ୍ଟେଟ୍ ମାଧ୍ୟମରେ, ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ୍ ସୋସାଇଟି ମାଧ୍ୟମରେ ଆମେ ସେଇଟା ପିଲାମାନଙ୍କୁ ଡାକିକରି କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।